ଆମେ ଦେଖିଲୁ ଯେ ରାଷ୍ଟ୍ରପତି ତାଙ୍କର ଜିନ୍ନ ଜନ୍ମ ମାଟିକି ଆସୁଛନ୍ତି, ଗୋଟେ ବିଶ୍ୱବିଦ୍ୟାଳୟରେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ସେ ସମୟରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ସରକାରଙ୍କ ବିଭିନ୍ନ ବିଭାଗ, ବିଶେଷ କରିକି ଇଲେକ୍ଟ୍ରି ବିଭାଗ ସତର୍କ ରହିବା କଥା। ଯେତେବେଳେ ରାଷ୍ଟ୍ରପତି ମୟୂରଭଞ୍ଜକୁ ଆସୁଛନ୍ତି ବା ଯେକୌଣସି ଜାଗାକୁ ଯାଇକି ତାଙ୍କ ଅଭିଭାଷଣ ଦେଉଛନ୍ତି, ତା ପୂର୍ବରୁ ସମସ୍ତ ବ୍ୟବସ୍ଥା ସୁବ୍ୟବସ୍ଥା କରିବା କଥା। କାରଣ ସିଏ ଆମ ଦେଶର ପ୍ରଥମ ନାଗରିକ, ସର୍ବୋଚ୍ଚ ଅଧିକାରୀ, ତେଣୁ ତାକୁ ସେଥିପାଇଁ ମହାମହିମ ବୋଲି କୁହାଯାଏ ଏବଂ ତାକୁ ସର୍ବୋଚ୍ଚ ସମ୍ମାନ ଦିଆଯାଏ। ଯିଏ ସର୍ବୋଚ୍ଚ ସମ୍ମାନର ଅଧିକାରୀ, ସିଏ ଭାଷଣ ଦେଲାବେଳେ 9-10 ମିନିଟ୍ ଧରି କରେଣ୍ଟ ଆସୁନାହିଁ। ଏଇଟା ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ। କାହିଁକି ଜଣେ ଏତେ ବଡ଼ ପଦବୀରେ ଥିବା, ଅଧିଷ୍ଠିତ ଥିବା ଅଧିକାରୀ ଆସୁଛନ୍ତି, ଦେଶ ଚାହୁଁଛି ସେ କ'ଣ କହୁଛନ୍ତି, ଏଇଟା ଗୋଟେ ଦୁଃଖର ବିଷୟ, ଅପମାନଜନିତ ବିଷୟ। ଏଥିପାଇଁ ସେମାନେ ବ୍ୟବସ୍ଥା କରିବା କଥା। ଯଦି କରେଣ୍ଟ ଚାଲିଗଲା, ଜେନେରେଟର ସେମାନେ ରଖିଥାନ୍ତେ, ଜେନେରେଟର ଦ୍ୱାରା କାର୍ଯ୍ୟକ୍ରମ କରିଥିଲେ ଭଲ ହୋଇଥାନ୍ତା। କିନ୍ତୁ 9-10 ମିନିଟ୍ ଧରି ରାଷ୍ଟ୍ରପତି ଯଦି ଚୁପ୍ ରହିବେ, ଜନତା ସେଠି ଯେଉଁମାନେ ରହିଛନ୍ତି ସେମାନେ ଯଦି କ୍ଷୁବ୍ଧ ହେବେ, ଏଇଟା ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ। ଆମେ ଏଥିପାଇଁ ଦୁଃଖ କରୁଛୁ।